ଆଜି ଯେଉଁମାନେ ଦଲାଲ ହେୟର ମାଧ୍ୟମରେ ଟିକେଟ୍ ସର୍ଭିସ୍ ପାଇବେ, କାଲି ସେଇମାନେ ଯେତେବେଳେ ଶିକ୍ଷାଦାନ ବ୍ୟବସ୍ଥା କରିବେ, ଆପଣମାନଙ୍କର ପିଲାମାନେ ସେ ଶିକ୍ଷା ବ୍ୟବସ୍ଥାରେ ଯାଇ ପାଠ ପଢ଼ିବେ ତ? ଜୟ ଜଗନ୍ନାଥ, ଜୟ ଶିକ୍ଷା ବ୍ୟବସ୍ଥା। ଆଜି ଆମେ ଏଠି ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମେ ଆଶା ନେଇ ଭରସା ନେଇ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ, ଦିନେ ନା ଦିନେ ଗୋଟେ ଟିଚର୍ ହେଇକି ଏ ସମାଜକୁ ଦିଗ୍ଦର୍ଶନ ଦେବୁ। କିନ୍ତୁ ଆଜି ଦୁଃଖର ପରିତାପର ବିଷୟ ଯେ ଆମେ ଆଜି କିଛି ଦଲାଲମାନଙ୍କର କୁଚକ୍ରରେ ପଡ଼ି ଆଜି ଆମେମାନେ ବେକାର ଯେଉଁ ସ୍ୱପ୍ନ ଦେଖିଥିଲୁ ସେ ସ୍ୱପ୍ନ ଆଜି ଚୁର୍ମାର ହେବାକୁ ଯାଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଗଣମାଧ୍ୟମମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ସ୍କାମ୍ ବା ଘୋଟାଲା ହୋଇଛି ଯେଉଁ ଶିକ୍ଷା ବ୍ୟବସ୍ଥାରେ, ଏ ପବିତ୍ର ଶିକ୍ଷା ବ୍ୟବସ୍ଥା ବ୍ୟବସ୍ଥାରେ ଯେଉଁ ଶିକ୍ଷା ବ୍ୟବସ୍ଥାର ମୂଳ ପିଢ଼ି ବା ଆଗାମୀ ପିଢ଼ି ଯେ ଭବିଷ୍ୟତରେ ଓଡ଼ିଶାକୁ ଗୋଟେ ସମୃଦ୍ଧ ଆଉ ଉନ୍ନତ କରି ଗଢ଼ି ତୋଳିବ, ଆଜି ସେହି ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ତେଣୁ ଆଜି ଯେଉଁମାନେ ଦଲାଲ ହେୟର ମାଧ୍ୟମରେ ଟିକେଟ୍ ସର୍ଭିସ୍ ପାଇବେ, କାଲି ସେଇମାନେ ଯେତେବେଳେ ଶିକ୍ଷାଦାନ ବ୍ୟବସ୍ଥା କରିବେ, ଆପଣମାନଙ୍କର ପିଲାମାନେ ସେ ଶିକ୍ଷା ବ୍ୟବସ୍ଥାରେ ଯାଇ ପାଠ ପଢ଼ିବେ ତ? ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ହେଉଛି ବା ଏଥିପାଇଁ ଆମେ ଚାହୁଁଛୁ CBI ତଦନ୍ତ କରାଯାଉ, ପ୍ଲସ୍ ଆମର ଯେଉଁ ଓଏସ୍ଟେଟ୍ ବି ଯେଉଁ ମାର୍କ ଆପଣଙ୍କର ଯେଉଁ କମେଇ ଦିଆଯାଇଛି ସେଇଟା କାହା ସ୍ୱାର୍ଥରେ କରାଯାଇଛି ସେଇଟା ବି ଆମେ ଜାଣିବାକୁ ଚାହୁଁଛୁ। ଆମେ ଚାହୁଁଛୁ ପୂର୍ବପରି ଯଦି ଗୋଟେ କ୍ୱାଲିଟି ଟିଚର୍ ଚାହିଁ ପାଇଁ ଚାହୁଁଛନ୍ତି, ତେଣୁ ଆମର ଯେଉଁ ମାର୍କଟା ଅଛି ଓଏସ୍ଟେଟ୍ ମାର୍କଟା ସେଇଟା ତା'ର ଯେମିତି ଥିଲା 60%, ତେଣୁ ସେହି ଅନୁସାରେ ଆପଣଙ୍କର ମାର୍କଟା ରହିଯାଉ। ପ୍ଲସ୍ ଆମେ ଚାହୁଁଛୁ ଏଇ ଯେଉଁ ପ୍ରୋସେସ୍ଟା ଆମର ଚାଲିଛି ଯେଉଁ ଇଏଟା ସେଇଟା ଆପଣଙ୍କର ପ୍ରୋସେସ୍ଟାକୁ ବନ୍ଦ କରିଦିଆଯାଉ। ନେକ୍ସଟ ଟାଇମ୍ ଆପଣଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବରେ ଏଇ ପରୀକ୍ଷାଟା କଣ୍ଡକ୍ଟ କରାଯାଉ, ଯାହାଫଳରେ ବହୁତ ଏଜୁକେଟେଡ଼ ଟିଚର୍ମାନେ ଏ ଶିକ୍ଷାଦାନକୁ ଆସି ଓଡ଼ିଶାରେ ସମୃଦ୍ଧ କରିପାରିବେ। ଆମର ଯେଉଁ ବୟସ ପଳେଇଛି, ତେଣୁ ଆମେ ଯେଉଁ ସ୍ୱପ୍ନଟା ଦେଖିଥିଲୁ ଆମେ ଏଇ ବୟସର ଅନୁସାରେ ଆମେ ଟିଚରସିପ୍ଟା ପାଇବୁ, ଆମେ ବହୁତ ସ୍ୱପ୍ନ ଦେଖି ଦିନ ରାତି ଏକ କରିଥିଲୁ, ଏତେ ଖୁସି ହେଇଥିଲା। ଆମ ସହପାଠୀମାନେ ଚାକିରି ପାଇଯାଇଥିଲେ, ଯଦି ଆମକୁ ଚାହୁଁଥିଲୁ ଏଇ ଜିନିଷଟା ଚାକିରି ପାଇବା ପାଇଁ, କିନ୍ତୁ ଏଇ ଯେଉଁ ସ୍ୱପ୍ନଟା ଧୂଳିସାତ ହେଇଛୁ, ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭାଇଜୁରାମ IAS ଏକାଡେମି ସାଇଟିଂ ଅଫର୍ ଅନ୍ ଦିସ୍ ଉତ୍କଳ ଦିବସ ସ୍କଲାରସିପ୍ ଟେଷ୍ଟ ଫର୍ IAS ଆଣ୍ଡ OS କୋଚିଂ ଆଣ୍ଡ ଆଟ୍ରାକ୍ଟିଭ୍ ଡିସ୍କାଉଣ୍ଟ ଅଫ୍ 60% ଅଫ୍। ରେଜିଷ୍ଟର ନାଓ।